ବାରମ୍ବାର ପ୍ରଧାନମନ୍ତ୍ରୀ ବି ଖାଲି ଦେଶରେ ନୁହେଁ ଦେଶ ବାହାରେ ବି ସେ କହିଛନ୍ତି ଯେ ଆମ ଦେଶରେ ଯେତିକି ଯୁବକ ଅଛନ୍ତି ପ୍ରତ୍ୟେକ କ୍ଷେତ୍ରରେ ଯଦି ସେମାନେ ଆଗକୁ ଆସିବେ ନିଶ୍ଚିତ ଭାବରେ ଏ ଦେଶ ଆଗକୁ ବଢ଼ିବ ଏଥିରେ ସନ୍ଦେହ ନାହିଁ। ବଡ଼ ସ୍ୱପ୍ନ ତାଙ୍କର ରହିଛି ଯେଉଁ ନଦୀ ସଂଯୋଗୀକରଣ ଆଜି ପର୍ଯ୍ୟନ୍ତ ସେଇଟା କିନ୍ତୁ କାର୍ଯ୍ୟକାରୀକୁ ନେଇକି ଟିକେ ଦେଖାଯାଉଛି ତ କେବେ ସୁଦ୍ଧା ସେଇ ସ୍ୱପ୍ନଟା ପୂରଣ ହେବ? ଦେଖନ୍ତୁ ମୁଁ ଆଉ କ'ଣ କହିରଖେ, ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ସରକାର ସମୟରେ ସେ କାମ ଆରମ୍ଭ ହୋଇଥିଲା, କିନ୍ତୁ ମଝିରେ ଯେଉଁ ଉପା ସରକାର ଆସିଲା ସେଇଟା ଗୋଟେ ପ୍ରକାର ସ୍ଥିର ହୋଇଗଲା କହିଲେ ଆମେ କହିବା। ପୁଣି 2014 ମସିହାରୁ ଯେଉଁ ସରକାର ଆସିଲା ନରେନ୍ଦ୍ର ମୋଦି ସରକାର, ସେବେଠୁ ପୁଣି ଗୋଟେ ଷ୍ଟେପ୍ ନିଆହେଇଛି। ମୁଁ ବି ସେ ଡିପାର୍ଟମେଣ୍ଟର ଦାୟିତ୍ୱ ନେଲା ପରେ ତାକୁ ରିଭ୍ୟୁ କରିଛି, ବହୁତ ଜାଗାରେ ନଦୀର ବି ସମସ୍ୟା ଅଛି, ବିଭିନ୍ନ ଷ୍ଟେଟ୍ମାନଙ୍କର କେଉଁଠି ପାଣି କମ୍ ଅଛି, କେଉଁଠି ଆମେ ପାଣି ଛାଡ଼ିବୁ ନାହିଁ, ଏଇ ପ୍ରକାର ଅଛି। ତା ସତ୍ତ୍ୱେ ବି DPR ପ୍ରିପାରେସନ୍ ଚାଲିଛି, ମୋତେ ଲାଗୁଛି ଯଦି ତାକୁ ଟିକିଏ ଆମେ ସ୍ପିଡ୍ ଅପ୍ କରିବା ବହୁତ ଜଲ୍ଦି ସେ କାମ ସକ୍ସେସ୍ ହେବ। ବିଶେଷ କରି ମୁଁ ଓଡ଼ିଶାର ଯେତେବେଳେ ରିଭ୍ୟୁ କରିଥିଲି ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି ଯେତେ ଜଲ୍ଦି ପାରିବ, ଇଏ ତ 21 ମସିହା ତ ଗଲା, 22 ମସିହା ସୁଦ୍ଧା ତାକୁ ଆମେ କିଛିଟା କରାଇବା। ଆଜିର କାର୍ଯ୍ୟକ୍ରମ ଯେଉଁ ଅଛି ଏହା ସମ୍ପର୍କରେ କ'ଣ କହିବେ ଆପଣ? ସେଲ୍ଫି ଜୋନ୍ର ଉଦ୍ଘାଟନ କଲେ, ଏଠି ପ୍ରଧାନମନ୍ତ୍ରୀଙ୍କର ବିଶେଷ ମୁହୂର୍ତ୍ତ କଥା ମଧ୍ୟ ରହିଛି, କ'ଣ କହିବେ? ଦେଖନ୍ତୁ ଏଇ ଯେଉଁ ଏକ୍ଜିବିସନ୍ ମାଧ୍ୟମରେ ଏଠି ଯେଉଁ ବିଭିନ୍ନ ଜାଗାରେ ଆମେ ଦେଖୁଛେ ପ୍ରଧାନମନ୍ତ୍ରୀଙ୍କର ଗୋଟେ ଯେଉଁ ସ୍ୱପ୍ନ, ତାଙ୍କର ଜୀବନୀ ଇତିହାସ ଏବଂ ତାକୁ ପାଥେୟ କରିକି ଆମେ କେମିତି ଆଗକୁ ବଢ଼ିପାରିବା ପ୍ରତ୍ୟେକ କ୍ଷେତ୍ରରେ, ସେ ଯେଉଁ ଯେଉଁ ଷ୍ଟେପ୍ ନେଇଛ ତାଙ୍କର ଯାହା ଯାହା ଆମେ ଦେଖୁଛେ ଏଠି, ତାକୁ ଆଧାର କରିକି କେମିତି ଆମେ ଆଗକୁ ଯାଇପାରିବା, ଗୋଟେ ଦେଶ କେମିତି ଆଗକୁ ଯାଇପାରେ ସେ କଥା ଏଠି ଉଲ୍ଲେଖ କରାଯାଇଛି। ବିଭିନ୍ନ ରାଜ୍ୟ ଭିତରେ ଯେଉଁ ନଦୀ ସଂଯୋଗୀକରଣ ବିବାଦ ଅଛି ତାକୁ ପରସ୍ପର ଆପୋଷ ସମାଧାନ ଭିତରେ ଆପଣ କରିବେ ନା କୋର୍ଟ କଚେରୀରେ? ନାଇଁ ନାଇଁ ନାଇଁ, କୋର୍ଟରେ ସମାଧାନ ହୋଇପାରିବନି, ଆପୋଷରେ ହିଁ ହେବ। ଆଉ ସେଇଟା ମଧ୍ୟ ଆମେ ଅଲରେଡ଼ି ତାକୁ ଷ୍ଟାର୍ଟ କରିଦେଇଛୁ, କାରଣ ରିଭ୍ୟୁ କଲା ପରେ ଜଣାପଡ଼ିଛି ଯେ ବିଭିନ୍ନ ଜାଗାରେ ମୁଁ କହିଲି କିଛି ରାଜ୍ୟ ଅଛନ୍ତି ସେମାନେ କହୁଛନ୍ତି ଆମର ପାଣି କମ୍ ଅଛି, ଆମେ କ'ଣ ପାଇଁ ପାଣି ଛାଡ଼ିବା, କିନ୍ତୁ ଏଇଟା ସମସ୍ତଙ୍କର ସହମତି ଏବଂ ସେଇ କେସ୍ଗୁଡ଼ା ବହୁତ କମ୍ ଅଛି। କିନ୍ତୁ ମନେ କରନ୍ତୁ ଯଦି ମଝିରେ ଯେଉଁମାନେ ରହିଗଲେ ଉପରୁ ଯେଉଁ ପାଣିଟା ଆସିବ ସେମାନେ ମଝିରେ ଯଦି ବ୍ଲକ୍ କରିଦେଲେ ତଳକୁ ବି ଯିବନି କି ଉପରେ କିଛି ହୋଇପାରିବନି, ତେଣୁ ସେଇଭଳିଆ କିଛି ଷ୍ଟେଜ୍ ଅଛି। ତେଣୁ ଆମେ ଚେଷ୍ଟା କରୁଛୁ ଯେ ଯେଉଁଗୁଡ଼ା ବି ଲିଗାଲ୍ ଷ୍ଟେଜ୍ରେ ଅଛି ସେଗୁଡ଼ାକୁ ମଧ୍ୟ କେମିତି ତୁରନ୍ତ ସମାଧାନ କରାଯିବ ସେ ଦିଗରେ ଆମେ। ଆମେ ଅଲରେଡ଼ି ମୁଁ ଏବେ ରିଭ୍ୟୁ ବି କରିଥିଲି ଯେ ଆମର ଷ୍ଟେଟ୍ ଲେଭେଲ୍ରେ ମାନେ ଇଣ୍ଟର ଷ୍ଟେଟ୍ ଗୋଟେ ଆମର ମିଟିଂ ସିଟିଂ ହେବ, ସେଇଟା ଇଞ୍ଜିନିୟରିଂ ଟେକ୍ନିକାଲ୍ ଲେଭେଲ୍ରେ ହେଉ, ସେକ୍ରେଟେରୀ ଲେଭେଲ୍ରେ ହେଉ, ସରକାରୀ ସ୍ତରରେ ହେଉ, ଏ ପ୍ରକାର ଗୋଟେ କରିବାର ଗୋଟେ ଆମେ ନିଷ୍ପତ୍ତି ନେଇଛୁ, ସେଇଟା ଅଲରେଡ଼ି କଥା ହୋଇସାରିଛି। ଦେଶରେ ଅନେକ ସମୟରେ ମଧ୍ୟ ମରୁଡ଼ି ଦେଖାଯାଉଛି, ତ ଜଳସମ୍ପଦ ବିଭାଗ ପକ୍ଷରୁ ଚାଷୀମାନଙ୍କୁ ଏଇ ଯେଉଁ ମରୁଡ଼ି ସମସ୍ୟା ନିରାକରଣ ପାଇଁ କ'ଣ ପ୍ରକଳ୍ପ ନିଆଯାଉଛି? ଦେଖନ୍ତୁ ଭାରତ ସରକାର ପର୍ଯ୍ୟାପ୍ତ ପରିମାଣର ପଇସା ଦେଉଛନ୍ତି ରାଜ୍ୟମାନଙ୍କୁ, ସଂଘୀୟ ବ୍ୟବସ୍ଥାରେ ରାଜ୍ୟ ସରକାର ତାକୁ କେମିତି କ୍ୟାରି ଆଉଟ୍ କରିବ ସେଟା ହେଉଛି ତାଙ୍କର ଦାୟିତ୍ୱ, କିନ୍ତୁ ସେମାନେ ଯଦି ସେଥିରେ ଧ୍ୟାନ ଦେବେନି ତାହେଲେ ତ ଏଇଟା ଦୁର୍ଭାଗ୍ୟର ବିଷୟ। ତେଣୁ ଆପଣମାନଙ୍କ ଜରିଆରେ ମୁଁ ରାଜ୍ୟ ସରକାରମାନଙ୍କୁ ନିବେଦନ କରିବି, ଆଗ୍ରହ ରଖିବି, ସେମାନେ ତାକୁ ସଠିକ୍ ମାର୍ଗ ଏବଂ ସଠିକ୍ ସମୟରେ ଯଦି ତାକୁ କାମରେ ଲଗାଇବେ ନିଶ୍ଚିତ ଭାବରେ ଏ ଯେଉଁ କହୁଛନ୍ତି ଯେଉଁ ଡ୍ରଟ୍ ଫ୍ରଟ୍ କଥାଟା ସେଇଟା ହେବନି। ଏବଂ ଯେଉଁ ସ୍ୱପ୍ନ ବି ଅଛି ଆମର କ୍ଷେତକୁ ପାଣି କେମିତି ପହଞ୍ଚିବ, ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଅଛି ସେଟା ସଫଳ ହୋଇପାରିବ ସେଇଟା ତ ନିଶ୍ଚିତ ଭାବରେ, କିନ୍ତୁ କେନ୍ଦ୍ର ସରକାରଙ୍କ ପକ୍ଷରୁ କିଛି ନକ୍ସା ତିଆରି କରାଯାଉଛି? ନକ୍ସା ତିଆରି ମାନେ ସେଇଟା ଆମେ ଗୋଟେ ନିର୍ଦ୍ଦେଶ ବି ଏବେ ଦେଇଛୁ ଏବଂ ସେଇଟା ଗୋଟେ ପ୍ଲାନିଂ କରିଛୁ ଯେ ଟାଇମ୍ ଟୁ ଟାଇମ୍ କେନ୍ଦ୍ର ଟିମ୍ ଆସିକରି ତାକୁ ଅନୁଧ୍ୟାନ କରିବ ଏବଂ ତାଗିଦ କରିବ।